ହଁ ହବ କାହିଁ ଟମାଟୋ ତମେ ଖାଉଛ କି? ଏ ଯେଉଁମାନେ ବଡ଼ ବଡ଼ ସେଇମାନେ ଖାଆନ୍ତୁ, ଫେର ଯେତେବେଳେ ପ୍ରଡକ୍ସନ୍ ଜୋର ହବ ମାଗଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ, କ'ଣ ହେଇଯାଉଛି? ଏଇନା ଆଳୁ ଅଛି ଭଲ ରେଟ୍, ପିଆଜ ଅଛି ଭଲ ରେଟ୍, ବାଇଗଣ ଆଉ ବାଇରେ ସବୁ କରୁନ, ଦୁଇ ଟଙ୍କିଆ ଚାଉଳ ପାଇକି ମରିଯାଉଛ, ଜୀବନ ପଳଉଛି, ମଦ ପିଇକି ଶୋଇଛ, ହଁ ଯେଉଁ ଗାଁକୁ ଯିବ ଶାଗ ବିଳ ବିକେଇ କରୁନ ଦୁଆଇରେ, ବାଇଗଣ ତ ଲୋକ ନେଲେ 70 ମାସିଆ ଚାରିଆଡ଼େ, ଆମେ ସହରରେ ଅଛୁ, ଚଷାକୁଳରେ ଜନ୍ମ, ଆଜି ଯିବ ଗଲ ଏଇନା ଭେଣ୍ଡି ବାଇଗଣ ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ ମୁଁ ତାହେଲେ ମୁଁ ରାତିରେ ଛାଡ଼ିବି, ଯାଅ ଏଇନା, ତମେ ନିଜ ବାଡ଼ିରେ କରିବନି, ନିଜେ ଖାଇବା ପାଇଁ କରିବନି, ଓଡ଼ିଆ ହେଇଗଲ ସବୁ, ହଁ ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ ମଦ ପିଇକିରି ନିଶା ଖାଇ ଘରେ ବସିଲେ ବାରି ହଜାର ଟିକେ ବାଇଗଣଟେ ଭେଣ୍ଡିରେ କି ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି, ନିଜେ ଖାଇବା ପାଇଁ ଆମେ ସମସ୍ତେ ଓଡ଼ିଆ, ଆମେ ରାଜସ୍ଥାନ ଉପରେ ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ ଏଇ ଯେଉଁ କୋବି ଫୋବି ଆଉଛି ମୂଳା ବାଙ୍ଗାଲୋର କେବଳ ଖାଇବେ, ଆମେ ଏଇନା 2-3 ମାସ ନ ଖାଇଲେ ଜୀବନ ପଳେଇ ଯାଉଛି ଆମର, ତା ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦେଉନ, ତା ଟମାଟୋ ଆହୁରି ଅଧିକା ରକ୍ତ ହେବ ଦେହରେ, ଶକ୍ତି ବଢ଼ିବ ବାଇଗଣରେ ଆହୁରି ଟମାଟୋ ଅପେକ୍ଷା, ଟମାଟୋ ରେଟ୍ ବଢ଼ିଛି, ବାଇଗଣରେ 30 ଟଙ୍କା ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ଛତୁଳି ଖାଇଦିଅ, ରାଇ କରି ଖାଇଦିଅ, ଯାହା କଲେ ଚଳିବ, ବଞ୍ଚିବାକୁ ପଡ଼ିବ, ଏ ମାଟି ଆମ, ଏ ପାଣି ପବନ ଆମର।